ହୋନି ବାତ୍ୟାକୁ ବିତିଲାଣି 15 ମାସ ହେଲେ ଏବେ ବି ପାଇଖାନା ଘରେ ବିତୁଛି ଜୀବନ। ନା ତାଙ୍କୁ ମିଳିଛି କୌଣସି ସରକାରୀ ସହାୟତା, ନା ମିଳିଛି ସରକାରୀ ଘର ଖଣ୍ଡେ। ଫଳରେ ସ୍ୱାମୀ ସ୍ତ୍ରୀ ପାଖାପାଖି 15 ମାସ ଧରି ଏଠାରେ ସେମିତି ପଡ଼ି ରହିଛନ୍ତି। ଅତି ଦୟନୀୟ ଅବସ୍ଥାରେ ସେମାନେ ଜୀବନ ବିତାଉଛନ୍ତି। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଗୋଟିଏ ପାଇଖାନା ଘରେ ଖାଇବା ପିଇବା ଠାରୁ ଆରମ୍ଭ କରି ରୋଷେଇ କରିବା ଏପରିକି ଶୋଇବା ପର୍ଯ୍ୟନ୍ତ ସବୁକିଛି ଏଠାରେ ହିଁ ହୁଏ। 2019 ମେ 3 ତାରିଖରେ ହୋଇଥିବା ପ୍ରଳୟଙ୍କରୀ ବାତ୍ୟା ଫୋନିରେ ପୁରୀ ଜିଲ୍ଲା ଗୋପ ବ୍ଲକ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଆଉ ତାହାରି ମଧ୍ୟରେ ବେସହାରା ହୋଇଯାଇଥିଲେ ଏହି ପରିବାର। ଆଉ ସେବେଠାରୁ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତ ନୂଆ ଖୋଲମରା ଗ୍ରାମର ବିନୋଦିନୀ ପୋଲେଇ ଓ ତାଙ୍କ ସ୍ୱାମୀ ତ୍ରିନାଥ ପୋଲେଇ। ଦିନ ମଜୁରିଆ ଭାବେ ଦିନ କାଟୁଥିବା ଏହି ପରିବାର ଏବେ ବେସାହାରା ହୋଇପଡ଼ିଛନ୍ତି। ପାଞ୍ଚ ବଖରା ଘର ସବୁ ଫନି ବାତ୍ୟାରେ ତଳେ ପଡ଼ିଗଲା। ତାପରେ ବହୁତ ଅସୁବିଧାରେ ଆମେ ଏଇ ପାଇଖାନା ଘରେ ରହୁଛୁ। 95,000 ଦେଇଥିଲେ ଯେ ସେ ଘର ଅଧା ହେଇଛି। ତାପରେ ଆମ୍ପାନୀ ଗଲା, ଆମ୍ପାନୀରେ ବହୁ କଷ୍ଟରେ ଆସି ଏଠି ଏଇଠି ତ ରହୁଛୁ ଆଉ ଯାଇଥିଲୁ ବ୍ଲକ ଯାଇଥିଲୁ, ଆଉ ଏଠି RI ଅଫିସ ଯାଇଛୁ, ତାପରେ ସରପଞ୍ଚ ପାଖକୁ ଯାଇଛୁ। ସେମାନେ କହିଲେ ହଁ ମିଳିବ ବୋଲି, କିଛି ନାହିଁ, ବର୍ଷେ 2 ମାସ ହେଲା। ସେହିପରି ଏହି ହେଉଛନ୍ତି 6 ନମ୍ବର ୱାର୍ଡ ପୁରୁଣା ଖୋଲମରା ଗ୍ରାମର ଭାଲୁ ମଲ୍ଲିକଙ୍କ ପରିବାର। ଏହି ପରିବାର ଏବେ ବେସହାରା ହୋଇପଡ଼ିଛନ୍ତି। ଫଳରେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ 3ଟି କୁନି କୁନି ପିଲାଙ୍କ ସହ 5 ପ୍ରାଣୀ କୁଟୁମ୍ବକୁ ନେଇ ଜୀବନ ବିତାଉଛନ୍ତି। ନିକଟରେ ଥିବା ହାଟ ସଫେଇ କରି ପେଟ ପୋଷୁଥିବା ଭାଲୁ ଦୀର୍ଘ 15 ମାସ ହେଲା ପିଲାଛୁଆଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ରହିଛନ୍ତି। ଏବେ ବର୍ଷା ସେମାନଙ୍କ ଉପରେ ଦାଉ ସାଧିଛି। ବର୍ଷାରେ ଉକ୍ତ ଦୁଇ ପରିବାର କଲବଲ ହେଉଥିବା ବେଳେ ସାପ ବେଙ୍ଗ ପରି ସରୀସୃପଙ୍କ ଭୟ ଲାଗି ରହିଛି। ତେବେ ଖାଲି ଦୁଇ ପରିବାର ନୁହନ୍ତି, ଏହି ପଞ୍ଚାୟତରେ ଏବେ ବି ପାଖାପାଖି 30ରୁ ଉର୍ଦ୍ଧ ପରିବାର ପଲିଥିନ ଭଙ୍ଗା କୁଡ଼ିଆ ଓ ପର ବାରଣ୍ଡାରେ ମୁଣ୍ଡ ଗୁଞ୍ଜୁଥିଲେ ମଧ୍ୟ ସରକାରୀ ସହାୟତା ତାଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଆଜ୍ଞା, ଏ ବାତ୍ୟା ତ ଘର ଭାଗିଲା, ଫନିଠୁ ଆମେ ପୁରା ଘର ଦ୍ୱାରା ସବୁ ଭାଗିଗଲା। ଆମର ଆଉ ଆଶ୍ରୟ ନାହିଁ, ଆମେ ଆସି ଏଠି ରହିଛୁ ଆଉ। ନା ଆବାସ ଯୋଜନା କିଛି ମିଳିନି, ମୋତେ କିଛି ଆସିନାହାନ୍ତି, ମୋତେ କିଛି ମିଳିନି ଆଉ। ହଁ, ଅଭିଯୋଗ ବାରମ୍ବାର ଯାଇଛୁ, ତହସିଲ ଯାଇଛୁ, ବିଡ଼ିଓଙ୍କ ପାଖକୁ ଯାଇଛୁ, କିଛି ସବୁ ହଁ ହବ ଏମିତି କହୁଛି, କିଛି ନାହିଁ। ଫୋନି ବାତ୍ୟାକୁ ଦୀର୍ଘ 15 ମାସ ବିତିଗଲାଣି, ହେଲେ ଫୋନି କ୍ଷତିଗ୍ରସ୍ତକୁ ଆଜି ଯାଏ ମିଳିପାରିଲା ନାହିଁ ସହାୟତା। କେବଳ କାଗଜ କଲମରେ ସହାୟତା ମିଳୁଛି ବୋଲି କହି ସରକାର ଡିଣ୍ଡିମ ପେଟୁଥିବା ବେଳେ ବାସ୍ତବ ସ୍ଥିତି କିନ୍ତୁ କିଛି ଭିନ୍ନ କହୁଛି। ଏବଂ ଏସବୁ କିଛି ଗୋପ ବ୍ଲକର ବିନୋଦିନୀ ପୋଲେଇ ଓ ଭାଲୁ ମଲ୍ଲିକଙ୍କ ପରିସ୍ଥିତି ଦେଖିବା ପରେ ସ୍ପଷ୍ଟ ବାରି ହୋଇପଡ଼ୁଛି। ପୁରୀ ଜିଲ୍ଲା ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଡର୍ଗସ୍ ଡଟ୍ ଇନ୍।